7 ବର୍ଷର ଦିବ୍ୟାଙ୍ଗ ପୁଅର ଚିକିତ୍ସା ପାଇଁ ମା ଏବଂ ଦୃଷ୍ଟିହୀନ ବାପା ମାଗୁଛନ୍ତି ଭିକ୍ଷା। 7 ବର୍ଷର ଏକମାତ୍ର ପୁଅ ଚାଲିପାରୁନଥିବାରୁ ବୃଦ୍ଧ ବୟସର ପୁଅର ସାହାରା ଦେଇଛନ୍ତି ବାଙ୍କି ଡମପଡା ବ୍ଲକର ଦୁର୍ଗାପୁର ପଞ୍ଚାୟତର ଭେଡ଼ା ରାମଚନ୍ଦ୍ରପୁର ଗ୍ରାମର ସରୋଜ କୋଛି। ପିଲାଦିନରୁ ଅର୍ଥ ଅଭାବ ଯୋଗୁଁ ନିଜେ ଦୃଷ୍ଟିହୀନ ହୋଇଥିଲେ ସରୋଜ। ଏବେ 7 ବର୍ଷର ପୁଅ କେଦାର ମଧ୍ୟ ଭିନ୍ନକ୍ଷମ ହୋଇଥିବାରୁ ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ସରୋଜ। ଘରେ ଯାହା ଥିଲା ବିକି ଭାଙ୍ଗି ଯେତିକି ଅର୍ଥ ଯୋଗାଡ଼ କରିଥିଲେ ସବୁ ଖର୍ଚ୍ଚ ହେବା ପରେ ବି କୌଣସି ସୁଫଳ ମିଳିନଥିଲା। ଏବେ କେବଳ 5 କେଜି ଚାଉଳ ସାଙ୍ଗକୁ ଭତ୍ତା ଟଙ୍କାକୁ ଆଶ୍ରୟ କରି ଚଳୁଛନ୍ତି ପରିବାର। ଦିନେ ଖାଇଲେ ଦିନେ ଉପାସ, ବାଧ୍ୟ ହୋଇ ସରୋଜଙ୍କ ସ୍ତ୍ରୀ ଭିକ୍ଷାବୃତ୍ତି କରିବା ସହ ପର ଘରେ ବାସନ ମାଜି ସରୋଜ ଏବଂ 7 ବର୍ଷର ପୁଅ ମୁହଁରେ ଦାନା ଦେଉଛନ୍ତି। ପିଲାଦିନେ ଭଲ ଥିଲା, ଆଉ ମୁଚା ମିଞ୍ଚ ହେଇକି ଦୁଇଟା ଆଖି ନଷ୍ଟ ହେଇଯାଇଛି। ପରିବାର ହେଇତ ମୋ ପୁଅଟେ ଛୋଟା, ଆଉ କ'ଣ, ଆଉ ମୁଁ ତ ଅନ୍ଧ ଲୋକ, ଆଉ କ'ଣ କରିବି, ଘର ଚାଲିଲେ ଏଇ ତ ଭିକ ମାଗି ଖାଉଛୁ, ଆଉ କ'ଣ କରିବି। ପୁଅର ଚିକିତ୍ସା କଟକ ବଡ଼ ମାଲିକ ଦେଖେଇଥିଲି, ଖୋର୍ଦ୍ଧାରେ ଦେଖେଇଛି, ବଞ୍ଚରେ ଦେଖେଇଛି, ଆଉ ବର୍ତ୍ତମାନ ଲାଷ୍ଟ ଓଲଟପୁର। ପଇସା ଆମ ଯେଉଁ ଭତ୍ତା ପଇସା ମିଳିଥିଲା ସେଠି ନେଇକି ଦେଖା କରୁଛି, ଆଉ ଲୋକଙ୍କୁ ମାଗିକି ନେଇକି ଦେଖା କରୁଛି, ଆଉ କିଛି କାମ ନାହିଁ। ଡାକ୍ତର ଓଲଟପୁରକୁ ମୁଁ ଯାଇଥିଲି 40 ଦିନ ରହିକି ଆସିଛି, ସେ କହିଲେ ତୁମେ 6 ମାସ ରହିଲେ ପିଲା ଠିକ୍ ହେଇଯିବ। ହେ 6 ମାସ ହେଲେ ମୋ ଅର୍ଥ ନାହିଁ, ସରକାର ଯଦି କିଛି ଦେଇପାରିବ ତାହେଲେ ପୁଅ ଭଲ ହେଇପାରିବ, ବଡ଼ ମେଡ଼ିକାଲକୁ ଦେଖେଇପାରିବ, ନହେଲେ ଆଉ କ'ଣ ହବ, କିଛି ହବ। ଡାକ୍ତର କହିଲେ ଯେ ଭଲ ହେଇପାରିବନି, ପଇସା ନାହିଁ, କେମିତି ବଞ୍ଚିବି, ବଞ୍ଚିବାକୁ ମୋର ଦୁର୍ବଳଟା ସେ ଛାମି ଛୋଟା, କେମିତି ମୁଁ ବଞ୍ଚିବି, ବଞ୍ଚିବାର ବଳ କହି 500 ଟଙ୍କା ହେବ ତା କିଛି ନୁହଁ, ଭିକ ମାଗିକି ଚଳିଲା ହଳିଆ ଚଳୁଛି, କିଛି ନାହିଁ, କ'ଣ କରିବି, କିଛି ବୁଦ୍ଧି ନାହିଁ, ମୋ କିଛି ବଳକଳ ନାହିଁ, କେମିତି ବଞ୍ଚିବାକୁ ମହା ମୁସ୍କୁଲି ହେଉଛି। ମୋତେ ଅନୁରୋଧ କରିବି ସାର୍, ମୋତେ କିଛି ଉପଯୁକ୍ତ ଦିଅନ୍ତୁ, ମୁଁ ବଞ୍ଚିବି କେମିତି, ସ୍ୱାମୀ ତ ଇଏ ଯେ ପୋଷିଆନକୁ ତ ସିଏ ଛୋଟା ହେଇକି ବସିଲେ, ମୁଁ କେମିତି ମାଇପିନକୁଟା କୁଆଡ଼େ ଯିବି ବୁଲିବି, ଭିକ ମାଗି ବାସନ ମାଜିକି ପେଟ ବସିଛି, ଆଉ କ'ଣ କରିବି। 7 ବର୍ଷର ନିଷ୍ପାପ ପୁଅ କେଦାର ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଗ୍ରାମବାସୀ ମଧ୍ୟ ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କୁ ନିବେଦନ କରିଛନ୍ତି। ସରକାର ପରିବାରକୁ ଆର୍ଥିକ ସହାୟତା କଲେ ପୁଅ ନିଶ୍ଚିତ ଭଲ ହୋଇପାରନ୍ତା ବୋଲି କହିଛନ୍ତି କେଦାରଙ୍କ ମା। ଅସହାୟ ପରିବାରକୁ କେହି ସାହାଯ୍ୟ କରିବାକୁ ଚାହୁଁଥିଲେ ଫୋନ୍ ପେ ନମ୍ବର 8596988158ରେ ପଠାଇ ପାରିବେ ବୋଲି ପରିବାର ଲୋକେ ନିବେଦନ କରିଛନ୍ତି। ପରିସ୍ଥିତି ଆଜ୍ଞା ବହୁତ ଜଟିଳ, ତା'ର 5 କିଲୋ ଚାଉଳ ଗୋଟେ ମିଳୁଛି, 5 କିଲୋ ଯେଉଁ ଚାଉଳ ମିଳୁଛି ସେଥିରେ 500 ସେ ଚଳିପାରୁନି, କିନ୍ତୁ ତାପରେ ସେ ସାଇ ପଡ଼ିଶାରେ ମାଗିକି ଭିକ ଫିକ ମାଗିକି ବାସନ ବାସନ ମାଜିକି ତା'ର ପରିବାର ସେ ପ୍ରତିପୋଷଣ କରୁଛି, ତାଙ୍କ ସ୍ତ୍ରୀ ଯିଏ ଆଉ ଛୋଟ ପିଲାଟି ସେ ବି ଭିନ୍ନକ୍ଷମ ବହୁତ ହଇରାଣ ହେଉଛନ୍ତି। ଚିକିତ୍ସା ଆଜ୍ଞା ସେ କଟକ ଭୁବନେଶ୍ୱର ଯାଇକି ଚିକିତ୍ସା କରିଛନ୍ତି, କିନ୍ତୁ ବର୍ତ୍ତମାନ ଡକ୍ଟର କହୁଛନ୍ତି ତାପରେ ଅର୍ଥ ବି ନାହିଁ ଆଉ ଚିକିତ୍ସା କରିବା ପାଇଁ, ଯାହା ଥିଲା ଗରିବ ଲୋକ ସେ ସଞ୍ଚିକି ରଖିଲା, ଅଲରେଡ଼ି ସବୁ ତା ପାଖରୁ ସରିଗଲାଣି, ଅର୍ଥ କିଛି ନାହିଁ ତା ପାଖରେ। ଆଉ ସେ ବର୍ତ୍ତମାନ ଡକ୍ଟର ତାକୁ କହୁଛନ୍ତି ଯେ ବାହାରେ ଯଦି କେଉଁଠି ଭଲ ଡକ୍ଟରଙ୍କୁ ନେଇକି ଦେଖେଇବେ ତାହେଲେ ନିଶ୍ଚିନ୍ତ ସୁସ୍ଥ ହୋଇପାରିବ। ଆମର 4.5 କୋଟି ଓଡ଼ିଶାବାସୀଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆଉ ଯେଉଁ ସମାଜସେବୀମାନେ ଅଛନ୍ତି ଓଡ଼ିଶାରେ ତାଙ୍କମାନଙ୍କୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି, ସେ ପିଲାଟିକୁ ସାହାଯ୍ୟରେ ହାତ ବଢ଼ାନ୍ତୁ। ଆମର ନୂତନ ସରକାର ଶ୍ରୀଯୁକ୍ତ ମହନ୍ତରଣ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଗରିବ ପିଲାଟିକୁ କିଛି ସାହାଯ୍ୟ କରନ୍ତୁ ସରକାରଙ୍କ ତରଫରୁ। ଏବେ ସରକାର ସାହାଯ୍ୟକୁ ଲୋଡ଼ିଛନ୍ତି ଏ ପରିବାର ଲୋକେ, ତେବେ ପୁଅର ଚିକିତ୍ସା ପାଇଁ ଏବଂ ଘରର ଆର୍ଥିକ ସ୍ୱଚ୍ଛଳତା ପାଇଁ ଏବେ ସରକାରଙ୍କ ପାଖରେ ସାହାଯ୍ୟର ହାତ ପତେଇଛନ୍ତି ଏ ପରିବାର। ଏବେ ଦେଖିବାକୁ ବାକି ରହିଲା ସରକାର କେବେ ସହଯୋଗର ହାତ ବଢ଼ାଉଛନ୍ତି। ବାଙ୍କି ଭେଡ଼ା ରାମଚନ୍ଦ୍ରପୁର ଗ୍ରାମରୁ କାନୁଚରଣ ବେହେରା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।